Vasily? भारतीय जनता पार्टी ने आज प्रेस वार्ता को अपन समस्त को स्वागत आज एक प्रमुख विषय नवाक जाउछन्ती हमर राज्य संपादिका लेखा श्री सामंसेकर आम सहित अच्छा उर्मिला महापात्र राज्य प्रवक्ता मु ठाकुरजी दास राष्ट्रीय उपसभापति आपणक सामने विस्तृत भाव प्रेस नवापाई मु अनुरोध करी लेखापाकु समस्तंकु नमस्कार सबु सांबादिक बंधु मानंकु नमस्कार बुझना सुबुनी राज्य सरकार जागा मिशन करिकिरी अवार्ड भी नौचंती एवं ओडिशावासी को कौभली भावरे भंडौचंती से विषय आज पदारे पड़ी राज्य सरकार 2017 मसीह जागा मिशन बोली गोटे योजना को लॉन्च कले जो थरे निजे मुख्यमंत्री वक्तव्य रे कहिथिले जे 10 लाख स्लम ड्वेलर मानंकु बस्ती बासिंदा मानंकु पट्टा जोगेई देबे आउ बस्ती रे रहुथुवा लोक मानंकु लैंड राइट दिया जिवो तांको सबु प्रकार रो सुविधा सुजोग मिली पारिवो सेमाने सेठी घर करि पारिबे तांको पिला स्कूल रे पाठ पढ़ी पारिबे ड्रेनेज रो व्यवस्था हबो सानिटेशन रो व्यवस्था हबो रास्ता हबो स्ट्रीट लाइटिंग हबो बैंक रो सेमाने लोन आनी पारिबे तांको जमी पट्टा देखैकि एभळि बहुत मीठा मीठा स्वप्न राज्य सरकार देखैथिले किंतु एबे जहां जणा पडुचि एथि पई कि जणा पडिला काहे कि ना राज्य सरकार रिंडिमो पिट्टी बुलिले जे सीए तांकर जागा मिशन अंतरराष्ट्रीय स्तर रे अवार्ड पाइची एवं यूनाइटेड नेशंस द्वारा अवार्ड पाइची बोली राज्य सरकार डिंडिमो पिटिले सेतरे मुख्यमंत्री खोद मध्य निज को अभिनंदन जणैचंती आउ तांकर जे सब बड़पाटिया मुखपात्र माने अछंती तांकर जो माने मंत्री रहिचंती सेमाने मध्य निज निज पिठी थापुडैले जे आमे ओडिशा एक नंबर स्थान रे रहिछि ओडिशा सरकार केते बढ़िया काम करछि केते बढ़िया प्रशासक आमे केते भलो काम करछु आमे यूनाइटेड नेशंस द्वारा प्रथम स्थान रे रहिकि अवार्ड पाइछु बंधुगण एहा होछि निछक मिछ बोली मु कहिबि या पछर तथ्य आमे जेतेबेले तर्जमा कलु जहां जणा पडुछि प्रथमे तो यूनाइटेड नेशंस ए अवार्ड दौ नै ए अवार्ड गोटे बेसरकारी संस्था गोटे घरोई संस्था वर्ल्ड हैबिटेट अवार्ड्स एटा जार जो जी अछि पार्टनरशिप रे यूनाइटेड नेशन सहित त यूनाइटेड नेशन सीधा सड़क एटा दौ नै ये प्रथम कथा द्वितीय कथा राज्य सरकार कहिले आमे प्रथम स्थान रे रहिलु आमे जितिलु कौन जितिले एतरे आठटा अवार्ड टोटल दिहला स्वर्ण पदक जे पाइबो सी हला विजेता किंतु एतरे स्वर्ण पदक रहिछि आउ जो माने रहिले रौप्य एवं कांस्य पदक वाला तांकु कह जाउछि फाइनलिस्ट से माने जीति नहंती किंतु राज्य सरकार बहुत खुशी हेकिरी निजो को जितिलु जितिलु बोली कहउछन्ती किंतु जहां वर्ल्ड हैबिटेट अवार्ड रो वेबसाइट कहउछि राज्य सरकार होउछन्ती मात्र फाइनलिस्ट आउ से ब्रोंज पदक पाइछन्ती गोटे स्वर्ण जोड़े सिल्वर छटा ब्रॉन्ज रु छटा ब्रॉन्ज रे रही ये हूं फाइनलिस्ट किंतु कहिले कौन ना आम जितिलु आम वर्ल्ड हैबिटेट अवार्ड जितिलु ये द्वितीय मिछ से मुख्यमंत्री भी सामिल रही मुख्यमंत्री भी ये व्यवस्था को प्रशंसा कले तृतीय कथा जेतेबेले आम तर वेबसाइट को जाऊ ओडिशा हैबिटेट अवार्ड्स रो वेबसाइट को जाऊ से ओडिशा हैबिटेट वेबसाइट रे
ସ୍ପଷ୍ଟ ଭାବରେ ଲେଖା ହେଇଛି ଏଇ ଯୋଜନା 18 ଲକ୍ଷ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବ। 18 ଲକ୍ଷ, 10 ଲକ୍ଷ ସେଥିରେ ପାଇବେ ପଟ୍ଟା, 8 ଲକ୍ଷ ପାଇବେ ଘର। ଏଇଟା ହେଉଛି ୱାର୍ଲଡ ହାବିଟେଟ୍ ଆୱାର୍ଡ, ଯିଏ ଆୱାର୍ଡ ଦେଇଛି ତାର ୱେବସାଇଟ। କିନ୍ତୁ ରାଜ୍ୟ ସରକାରଙ୍କ ୱେବସାଇଟ କ'ଣ କହୁଛି? ଆଶ୍ଚର୍ଯ୍ୟଜନକ କଥା, ରାଜ୍ୟ ସରକାରଙ୍କ ୱେବସାଇଟ ଖୋଲୁନାହିଁ। ଇଏ ହେଉଛି ତାଙ୍କର 5T, ତାଙ୍କର 5T ର ଗୋଟେ ଟି ହେଉଛି ଟେକ୍ନୋଲୋଜି, ଆଉ ଟେକ୍ନୋଲୋଜି ତାଙ୍କର କାମ କରୁନି। ରାଜ୍ୟ ସରକାରଙ୍କର ଜାଗା ମିଶନର ୱେବସାଇଟ ଖୋଲୁନାହିଁ, ବେଳେବେଳେ ଖୋଲୁଛି, ବେଳେବେଳେ ଖୋଲୁଛି, ଯେତେବେଳେ ଖୋଲୁଛି କୌଣସି ଟ୍ୟାବ୍ କାମ କରୁନି। ସେଥିରେ ଯେଉଁ ଟ୍ୟାବ୍ ଗୁଡ଼ା ରହିଛି କୌଣସି ଟ୍ୟାବ୍ କାମ କରୁନାହିଁ, ଅପଡେଟେଡ୍ ନାହିଁ କୌଣସି ଇନଫର୍ମେସନ୍ ସେଥିରେ। ଆଉ ରାଜ୍ୟ ସରକାର କ'ଣ କହିଥିଲେ? ରାଜ୍ୟ ସରକାର ଆମକୁ କହିଥିଲେ 10 ଲକ୍ଷ। ଓଡ଼ିଶାରେ ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କ ଭାଷଣରେ ବିଭିନ୍ନ ସମୟରେ କହିଛନ୍ତି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି 10 ଲକ୍ଷ। କିନ୍ତୁ ତଥ୍ୟ କ'ଣ ଦେଇଛନ୍ତି ୱାର୍ଲଡ ହାବିଟେଟ୍କୁ? 18 ଲକ୍ଷ। ଇଏ ମିଛ ତଥ୍ୟ ଦେଇକି ଆୱାର୍ଡ ପାଇବା ସରକାର ହେଉଛନ୍ତି ଓଡ଼ିଶା ସରକାର। ନବୀନ ବାବୁଙ୍କ ସରକାର ହେଉଛି ମିଥ୍ୟା ତଥ୍ୟର ସୌଦାଗର, ଆଉ ଆୱାର୍ଡ ପାଇବା ପାଇଁକି ଏମାନେ କୋଉ ସ୍ତରକୁ ଖସି ଯାଇପାରନ୍ତି? ଇଏ ଜାଗା ମିଶନ ଆୱାର୍ଡ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତାଙ୍କର ଆମେ ଜାଣିଛୁ, ତାଙ୍କର ଜଣେ ସାଂସଦ ଅଛନ୍ତି ଯିଏ ବହୁତ ପ୍ରକାରର ଭଣ୍ଡେଇ ବୁତେଇ ବିଭିନ୍ନ ଅନ୍ୟ ଦେଶରୁ ବି ଆୱାର୍ଡ କିଣୁଛନ୍ତି, ଆୱାର୍ଡ ଆଣୁଛନ୍ତି ଅନ୍ୟ ଦେଶରୁ ବି, ବିଭିନ୍ନ ଦେଶରୁ, ଯୋଉ ଦେଶର ନାଁ ବି ଆଟଲାସ୍ରେ ଖୋଜିଲେ ମିଳିବନି ସେ ଦେଶରୁ ବି ଆୱାର୍ଡ ସେ ପାଉଛନ୍ତି। ତେଣୁ ତାଙ୍କର ବୋଧେ ଏଇ ଯୋଉ ଇନଫେକ୍ସନଟା ରାଜ୍ୟ ସରକାରଙ୍କୁ ଇନଫେକ୍ଟ କରିଛି, ଆଉ ରାଜ୍ୟ ସରକାର ବି ଏଭଳି ଭ୍ରମିତ କରୁଥିବା ତଥ୍ୟକୁ ଦେଇକରି ଆୱାର୍ଡ ପାଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାବାସୀଙ୍କ ଆଗରେ କହିଲ 10 ଲକ୍ଷ ଲୋକଙ୍କୁ ଘର ଦଉଛ, କିନ୍ତୁ ଆୱାର୍ଡ ପାଇବା ପାଇଁକି ତମେ ସବମିଟ୍ କରିଛ 18 ଲକ୍ଷ, 10 ଲକ୍ଷ ପଟ୍ଟା, 8 ଲକ୍ଷ ଘର। କୋଉ ଜାଗାରେ ବି ରାଜ୍ୟ ସରକାର 8 ଲକ୍ଷ ଘର କଥା ଉଲ୍ଲେଖ କରିନାହାନ୍ତି, ଓଡ଼ିଶାରେ ଥିବାବେଳେ ଘର କଥା ଉଲ୍ଲେଖ କରିନାହାନ୍ତି, ପଟ୍ଟା କଥା କହୁଥିଲେ। ତାହେଲେ ମିଛ ତଥ୍ୟ ସେଇଠି କ'ଣ ପାଇଁକି ଦେଲ? ଇଏ ହେଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ରାଜ୍ୟ ସରକାର କହୁଛନ୍ତି ଏଇ ଜାଗା ମିଶନରେ ସିଏ 109 ଅର୍ବନ ଲୋକାଲ ବଡି 30 ଜିଲ୍ଲାରେ ତାକୁ କଭର କରିବେ, ଆଉ ସେଥିରେ 1886 ବସ୍ତି ତାର ଅନ୍ତର୍ଭୁକ୍ତ ରହିବ। ସେଥିରେ 2919 ସ୍ଲମ୍ ରାଜ୍ୟ ସରକାର ଟାର୍ଗେଟ କରୁଛନ୍ତି, 2919 ବସ୍ତିକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଯେତେବେଳେ ବସ୍ତିର କୌଣସି ଲୋକକୁ ପଟ୍ଟା ଦିଆଯାଏ ତାର ଗୋଟେ ବ୍ୟବସ୍ଥା ଥାଏ। କ'ଣ ବ୍ୟବସ୍ଥା? ନା ପ୍ରଥମେ ବସ୍ତିକୁ ଚିହ୍ନଟ କରାଯିବ, ବସ୍ତିରେ ଲୋକ ରହିପାରିବେ କି ନାହିଁ ସେଟା ଟେନେବଲ୍ ବସ୍ତି କି ନାହିଁ, ଅନ୍ଟେନେବଲ୍ କି ଅନ୍ୟ ଜାଗାକୁ ତାକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ ତାକୁ ଚିହ୍ନଟ କରିବେ 2 ନମ୍ବର। 3 ନମ୍ବରରେ ତାକୁ GIS ଏବଂ ଡ୍ରୋନ୍ ଦ୍ୱାରା GIS ମ୍ୟାପିଂ ଆଉ ଡ୍ରୋନ୍ ଦ୍ୱାରା ସର୍ଭେ କରିବେ। ଚତୁର୍ଥରେ ଲୋକାଲ NGOକୁ ଅନ୍ତର୍ଭୁକ୍ତ କରିକି ଡୋର୍ ଟୁ ଡୋର୍ ସର୍ଭେ କରିବେ। ପଞ୍ଚମରେ ଯେଉଁ ଲୋକମାନେ ରହୁଛନ୍ତି ବସ୍ତି ଭିତରେ ତାଙ୍କ ଭିତରେ ଆୱେର୍ନେସ୍ ବଢ଼େଇବେ, ତାଙ୍କର ଅଧିକାର କ'ଣ, ସେମାନେ କେମିତି ପଟ୍ଟା ପାଇପାରିବେ। ପଞ୍ଚମରେ କେତେ ଜମି ଅଛି, କେତେ ଲୋକ ଅଛନ୍ତି, ତାଙ୍କ ଭିତରେ କେମିତି ବଣ୍ଟା ହେବ ଜାଗା, ଜାଗା ଚିହ୍ନଟ କରିବେ, ଅମୁକ ଏତିକି ଡେସିମିଲ ଜାଗା, ଏତିକିରୁ ଏତିକି, ସେଇ ଜାଗାକୁ ଆଇଡେଣ୍ଟିଫାଇ କରିବେ। ତାପରେ ସେଇ ପଟ୍ଟାକୁ ସେ ଯେଉଁ ଜମି ରହିଛି ଯେଉଁ ସ୍ଲମ୍ର, ସେ କେଉଁ କିସମର ଜମି, ସେଇଠି ଲୋକ ରହିପାରିବେ କି ନାହିଁ, ଯଦି ନାହିଁ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଠେଇକି ତାର ଚେଞ୍ଜ କରିବାକୁ ପଡ଼ିବ କିସମ। ଇଏ ସବୁ ଗୋଟେ ବିସ୍ତୃତ ପ୍ରକ୍ରିୟା, ତାପରେ ହିଁ ଲୋକକୁ ପଟ୍ଟା ମିଳିପାରିବ, ଖାତାରେ ତା ନାଁ ଉଠିପାରିବ। ରାଜ୍ୟ ସରକାର ଇଏ 2018 ମାସ ବର୍ଷ ଡିସେମ୍ବର ମାସରେ ଏ ପ୍ରକ୍ରିୟାକୁ ଆରମ୍ଭ କଲେ, ଆଉ ଅଲରେଡି ତମେ 2019 ଡିସେମ୍ବର ହେଇନି ତମେ ଲୋକଙ୍କୁ 51,000 ଲୋକଙ୍କୁ ପଟ୍ଟା ଦେଇଦେଲ ବୋଲି କହିଲ। ବର୍ଷେ ଭିତରେ ଏତକ ପ୍ରକ୍ରିୟା କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା, କୋଉ ମାସରୁ କୋଉ ମାସ ତମେ କୋଉ କାମ କଲ, ୟାକୁ ସ୍ପଷ୍ଟ ରାଜ୍ୟ ସରକାର କରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଯାଙ୍କେ ଯୋଉ 51,000 ଲୋକଙ୍କୁ ମିଳିଛି ପଟ୍ଟା ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟିକିରି ଏଠି ବି ବାହା ନେଉଛନ୍ତି ଆଉ ସେଇଠୁ ବି ଆୱାର୍ଡ ଧରିକି ପଳେଇ ଆସିଲେ, ସିଏ ପଟ୍ଟା ନୁହେଁ, ସିଏ ଖଣ୍ଡେ କାଗଜ, ଯୋଉ କାଗଜ ଯାହାକୁ କୁହାଯାଉଛି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସେଟା ରେକର୍ଡ ଅଫ୍ ରାଇଟ୍ସ ନୁହେଁ, ସେଟା ପଟ୍ଟା ବି ନୁହେଁ, ସେଥିରେ ପ୍ଲଟ୍ ନମ୍ବର ମଧ୍ୟ ନାହିଁ।
ଜାଗା ଚିହ୍ନଟ ହେଇନି, କୋଉ ଜାଗା, କେବଳ ତମେ ଝରଣା ବସ୍ତି, କାଗଜରେ ଲେଖା ହେଇଛି କ'ଣ ନା ତମକୁ ଝରଣା ବସ୍ତିରେ ଜାଗା ଦିଆହେଲା, କୋଉ ଜାଗା ଦିଆହେଲା ଝରଣା ବସ୍ତିରେ, କେତେ ଡିସିମିଲ୍ ଜାଗା ଦିଆହେଲା, କୋଉଠୁ କୋଉ ଜାଗା ଦିଆହେଲା, ଗୋଟେ ଜାଗା ଯଦି ରିମାର୍କେଟ୍ ନ କରାଯାଏ, ଗୋଟେ ଜାଗା ଯଦି ଚିହ୍ନଟ ନ କରାଯାଏ, ତାହେଲେ ସେଟା ଗୋଟେ ଲୋକର ପଟ୍ଟା ହେଲା କେମିତି, ଇଏ ହଉଛି ଆମର ପ୍ରଶ୍ନ। ତେଣୁ ମିଛରେ ଲୋକଙ୍କୁ ତମେ କାଗଜ, ଗ୍ରୀନ କଲର୍ର କାଗଜ, ପୁଣି ତାଙ୍କ ବିଜୁ ଜନତା ଦଳର ରଙ୍ଗ ବି ସେ କାଗଜରେ ଅଛି, ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ, ଗ୍ରୀନ କଲର୍ର କାଗଜ ଖଣ୍ଡେ ଖଣ୍ଡେ ଲୋକଙ୍କୁ ବାଣ୍ଟିକିରି ତାଙ୍କୁ ତୁମେ କହୁଛ ଯେ ତମେ ପଟ୍ଟା ଦେଲ, ୟାଠୁ ବଡ଼ ମିଛ ଦୁନିଆରେ କିଛି ବି ନାହିଁ। ସେ କାଗଜ ଖଣ୍ଡକୁ ନେଇକିରି କୋଉ ଲୋକ ନା ବ୍ୟାଙ୍କରୁ ଲୋନ୍ ଉଠେଇ ପାରିବ, ନା ଘର କରିବା ପାଇଁକି ଆବେଦନ କରିପାରିବ, ନା ଘର କରିବା ପାଇଁକି ତାକୁ ସେଥିଲାଗି ପରମିସନ ମିଳିବ, ନା ସେଟାକୁ ତାର ଘରର ଆଡ୍ରେସ ବୋଲି ବି ମନାଯିବ, କାରଣ ସେଥିରେ ତ ନମ୍ବର ନାହିଁ, କେତେରୁ କେତେ ଜମି ସେଥିରେ ଅଛି ସେଥିରେ କିଛି ଚିହ୍ନଟ ହେଇନାହିଁ। ତେଣୁ ୟାକୁ ନେଇକିରି ସେ କାଗଜରୁ ସେ କୌଣସି ସୁବିଧା ସୁଯୋଗ ପାଇପାରିବ ନାହିଁ। କ'ଣ ପାଇଁକି ରାଜ୍ୟ ସରକାର ଏମିତି ଭଣ୍ଡେଇକିରି ଗରିବ ନିରୀହ ବସ୍ତି ବାସିନ୍ଦା ମାନଙ୍କୁ ଭ୍ରମିତ କରୁଛନ୍ତି, ଇଏ ସରକାର ହିଁ ଭଲ କି ସବୁଠୁ ଜାଣିଥିବେ। 5G ସରକାର ଟେକ୍ନୋଲୋଜି କଥା କହୁଛନ୍ତି, ଟେକ୍ନୋଲୋଜି ମୁଁ କହିଲି ତାଙ୍କ ୱେବସାଇଟ, ନା ତାଙ୍କ ୱେବସାଇଟ ଖୋଲୁଛି, ନା ସିଏ ନା ତାଙ୍କ ୱେବସାଇଟରେ ଠିକ ତଥ୍ୟ ଅଛି, ଯିଏ ଆୱାର୍ଡ ଦେଲା ସିଏ ଅଲଗା କଥା କହୁଛି, ତା ମାନେ ଆପଣ ଆୱାର୍ଡ ପାଇବା ପାଇଁକି ମିଛ କହିଛନ୍ତି। ସମୟ ସୀମା ଭିତରେ କ'ଣ କ'ଣ କଲ ୟାକୁ ଠିକ ଭାବରେ ଉପସ୍ଥାପନା କରିପାରୁନାହୁଁ। ଲୋକ ଏବେ ଯାଏଁକେ କୌଣସି ଗୋଟିଏ ଲୋକ, ଆପଣ କହିଲେ 51,000 ଲୋକଙ୍କୁ ପଟ୍ଟା ଦେଇଛନ୍ତି, ଆମେ କହୁଛୁ ଆପଣ ଗୋଟେ ଲୋକକୁ ବି ପଟ୍ଟା ଦେଇନାହାନ୍ତି, ଗୋଟିଏ ଲୋକକୁ ବି ପଟ୍ଟା ଦେଇନାହାନ୍ତି, ଆପଣ ଖଣ୍ଡେ କାଗଜ ଦେଇଛନ୍ତି ଯୋଉଟା ପଟ୍ଟା ନୁହେଁ, ଯୋଉଟାରେ କେବଳ ଲେଖା ହେଇଛି ଅମୁକ ବସ୍ତିରେ ତତେ ଜାଗା ଦିଆଗଲା। କୋଉ ଜାଗା ଦିଆଗଲା, ଏଇଠି ନା ସେଇଠି ନା, ଲୋକଙ୍କୁ ଛାଡ଼ିଦେବେ 51,000 ପରିବାର ଯାଇକି ବସ୍ତି ଭିତରେ ବାଡ଼ିଆ ବାଡ଼ି ହେବେ ଜାଗା ପାଇଁ? ଏ ସରକାରଙ୍କର କ'ଣ ଉଦ୍ଦେଶ୍ୟ ସରକାର ହିଁ ବେଷ୍ଟ ଜାଣିଥିବେ। ରତନ ଟାଟା ଭଳି ବ୍ୟକ୍ତିତ୍ୱଙ୍କୁ ଡାକିକି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ନିଜ ଗୃହ ଜିଲ୍ଲାରେ ପଟ୍ଟା ବାଣ୍ଟିଲେ, ଆମେ ସମସ୍ତେ ଟିଭିରେ ଦେଖିଲେ, ଆଉ ସେଥିରେ କୋଟି କୋଟି ଟଙ୍କା ସେ ସଭାର ଆୟୋଜନରେ ଖର୍ଚ୍ଚ ହେଇଥିଲା। କେତେ ଖଣ୍ଡ ପଟ୍ଟା ସେଠି ବାଣ୍ଟିଥିଲେ? 43 ପଟ୍ଟା ବାଣ୍ଟିବା ପାଇଁକି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟେ ଗଣମାଧ୍ୟମରେ ଗୋଟେ ବହୁତ ବଡ଼ ଶୋ, ଗୋଟେ ଡ୍ରାମାର ଆୟୋଜନ କରିଥିଲେ, କିନ୍ତୁ ମାତ୍ର 43 ଲୋକଙ୍କୁ ସେଇଠି ଦେଇଥିଲେ। ଆଉ ଇଏ ଯୋଉ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସେ ଖଣ୍ଡିଏ ଲୋକକୁ ବି କୋଉଠି ଦେଇପାରି ନାହାନ୍ତି। ଏବେ ଯାଏଁକେ ବି ରାଜ୍ୟ ସରକାରଙ୍କର କ୍ୟାଡେଷ୍ଟ୍ରାଲ ମ୍ୟାପ୍ ଗୋଟେ ନାହିଁ ଯେ କୋଉ କୋଉ ବସ୍ତିରେ କେତେଟା ଜମି ହେଇପାରିବ, କେତେ ଲୋକ ସେଥିରେ ଆକୋମୋଡେଟ୍ ହେଇପାରିବେ, ତାର ରାସ୍ତା କୋଉଠି ହବ, ତାର ସ୍କୁଲ ବ୍ୟବସ୍ଥା କୋଉଠି ହବ, ତାର ହେଲ୍ଥ ସେଣ୍ଟର କୋଉଠି ହବ, କୋଉ କୋଉ ଜାଗାରେ ଷ୍ଟ୍ରିଟ୍ ଲାଇଟିଂ ଲାଗିବ, କୋଉଠି ଡ୍ରେନ୍ ହବ, କୋଉଠି ସାନିଟେସନ ହବ, ଇଏ ହଉଛି ବସ୍ତିର ମୂଳ ବିଷୟ। ଏଇ ବିଷୟକୁ ଆଡ୍ରେସ୍ ନ କରିକିରି ରାଜ୍ୟ ସରକାର ଆୱାର୍ଡ ପାଇଗଲୁ, ଜିତିଗଲୁ, ସ୍ୱର୍ଣ୍ଣ ପଦକ ପାଇଗଲୁ, ଆମେ 2,00,000 ଲୋକଙ୍କୁ ଅଲରେଡି ଦେଇଛୁ, ଇଏ ସବୁ ମିଛ କଥା। ସ୍ମାର୍ଟ ସିଟି ପ୍ରୋଜେକ୍ଟ କହିକିରି ବିଭିନ୍ନ ସମୟରେ ଲୋକଙ୍କୁ ଭଣ୍ଡଉଛନ୍ତି, ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ବି ଏଇ ବର୍ଷ ମଧ୍ୟ ଗୋଟେ ଅସରାଏ ବର୍ଷାରେ କୋଉଭଳି ଭାବରେ ବସ୍ତି ଉବୁଡ଼ୁବୁ ହଉଥିଲା, କୋଉଭଳି ଭାବରେ ଡ୍ରେନ୍ରୁ ପାଣି ଉଛୁଳିକି ରାସ୍ତାରେ ମଇଳା ପାଣି ବହୁଥିଲା, ଇଏ ସମସ୍ତେ ଦେଖିଛନ୍ତି ଗୋଟିଏ ଗୋଟିଏ ବର୍ଷାରେ। ସରକାର ପ୍ରମାଦ ଗଣୁଥିବେ ଯେ ବର୍ଷା ବିଲକୁଲ ନ ହଉ ଏଠି ସହରରେ, ସରକାରଙ୍କର କୌଣସି ପ୍ଲାନିଂ ନାହିଁ। ଅର୍ବାନ ଡେଭଲପମେଣ୍ଟର କଥା ଯଦି କହିବା, ସରକାରଙ୍କର କୌଣସି ପ୍ଲାନିଂ ନାହିଁ, କୌଣସି ଦୂରଦୃଷ୍ଟିତା ନାହିଁ, କେବଳ ଲୋକଙ୍କୁ ଭୁତେଇବା ପାଇଁ ଏଇଟା କରୁଛନ୍ତି। ଆଉ ଗୋଟେ କଥା, ଇଏ ଯୋଉ ଘର ବୁଲିକିରି ଯୋଉ ହିତାଧିକାରୀ ଚୟନ, କିଏ ହବ, କିଏ ପଟ୍ଟା ପାଇବାକୁ ଯୋଗ୍ୟ, ଅସଲ କିଏ ପଟ୍ଟା ପାଇବା ପାଇଁ ଯୋଗ୍ୟ, ୟା ପାଇଁ ଗୋଟେ NGO ସହିତ ସରକାରଙ୍କର ବ୍ୟବସ୍ଥା ଯୋଉଥିରେ କି ପ୍ରାୟ ପବ୍ଲିକ ପାର୍ଟିସିପେସନ ମଧ୍ୟ ରହିବ, ବସ୍ତିର ଲୋକମାନେ ସେଥିରେ ଉପସ୍ଥିତ ରହିବେ, କାରଣ ବସ୍ତି ଲୋକ ଚିହ୍ନିବେ ଯେ କିଏ ହଉଛି ଅସଲ ହିତାଧିକାରୀ ହବା ପାଇଁ ଯୋଗ୍ୟ କିଏ ନୁହଁ। ଆଉ ସେଥିରେ ଯିଏ ବସ୍ତିରେ ରହୁଛି ସେ ଲୋକ ମଧ୍ୟ ତାର ପ୍ରମାଣପତ୍ର ଦବ ଯେ ମୁଁ ବସ୍ତିରେ ରହୁଛି, କିନ୍ତୁ ରାଜ୍ୟ ସରକାର ଏଇ ସବୁ ନିୟମ କାନୁନକୁ ଅଣଦେଖା କରିଛନ୍ତି, ତାଙ୍କ ନିଜ ନିୟମକୁ ଅଣଦେଖା କରିଛନ୍ତି। 100 ଗାଇଡଲାଇନ ଅଛି ବସ୍ତିରେ ରହୁଥିବା ଲୋକଙ୍କର ହିତାଧିକାରୀ ଚୟନ ପାଇଁ,
ସେଥିରୁ କୌଣସି ଗୋଟେ ରାଜ୍ୟ ସରକାର ମାନି ନାହାନ୍ତି। କ'ଣ କଲେ ନା, ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରହିଛନ୍ତି, ଯିଏ କମିଟି ଗଠନ କରିବେ, ଅର୍ବାନ ଏରିଆ ସ୍ଲମ୍ ରିଡେଭଲପମେଣ୍ଟ ଆଣ୍ଡ ରିହାବିଲିଟେସନ କମିଟି, ସେଥିରେ 11 ଜଣ ମେମ୍ବର ରହିବେ, ସେଥିରେ ପ୍ରାଇଭେଟ ପବ୍ଲିକ ପାର୍ଟିସିପେସନ ରହିବ। ଇଏ ସବୁ କ'ଣ ଦେଖା କରିକି ସରକାର ଆଉ ଗୋଟେ ବାଟ କଲେ ନା, 3 ଜଣ ହେଲେ କୋରମ ହେଇପାରିବ। ତେଣୁ ତାଙ୍କ ନିଜ ଲୋକଙ୍କୁ ସେଥିରେ ବସେଇକିରି ସେଇଟାକୁ ନିଜ ଲୋକଙ୍କୁ କେମିତି ଦେବେ, ବିଜୁ ଜନତା ଦଳର ଯୋଉଟା ପୁରୁଣା ପଇଁତରା, ବିଜୁ ଜନତା ଦଳ ଦଳୀୟ ଆଧାରରେ ହିତାଧିକାରୀ ଚୟନ କରିବା ଏବଂ ହିତାଧିକାରୀମାନଙ୍କୁ ପଟା ହଉ, ଚାଉଳ ହଉ, କିଷାନ କାର୍ଡ଼ ହଉ, ଯୋଉ ତାଙ୍କର କାଳିଆ କାର୍ଡ଼ ହଉ, ଇଏ ସବୁ ଦବା ଯୋଉ ଦଳୀୟ ଆଧାରରେ, ୟାକୁ ମଧ୍ୟ ଜାଗା ମିଶନ ଭିତରେ ପୁରେଇଛନ୍ତି। ଏଇ ଯୋଉ ଘୋଟାଲାକୁ ଜାଗା ମିଶନରେ ମଧ୍ୟ ପୁରେଇଛନ୍ତି। ସେଇଥିପାଇଁକି 3 ଜଣରେ କରମ ହେଇପାରିବ। ଜିଲ୍ଲାପାଳ ଆଉ 2 ଜଣଙ୍କୁ ତାଙ୍କ ବିଡ଼ିଓ ତହସିଲଦାରକୁ ଡାକିକି ମଧ୍ୟ, ହଁ ଇଏ ହିତାଧିକାରୀ, ଇଏ ହିତାଧିକାରୀ, ଇଏ ହିତାଧିକାରୀ ବି କହିଦେଇପାରିବେ। ତ ସେ ବ୍ୟବସ୍ଥା ମଧ୍ୟ ସରକାର ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯୋଉ ଲୋକ ରହୁଛି ବସ୍ତି ଭିତରେ, ସିଏ କେମିତି ପ୍ରମାଣ ଦବ ଯେ ମୁଁ ବସ୍ତି ବାସିନ୍ଦା ବୋଲି? ତାକୁ ତ ତମେ ଘରର ତାର ଆଇଡେଣ୍ଟିଟି ପ୍ରୁଫ ଏବେ ଯାଏଁକେ କୋଉଠି ଦେଇପାରିନାହଁ। ଆଉ BPL କାର୍ଡ଼କୁ ମାନ୍ୟତା ମିଳିନାହିଁ। କାହାକୁ ମାନ୍ୟତା ମିଳିଛି ନା, ରାସନ କାର୍ଡ଼ ଏବଂ ଗ୍ୟାସ କାର୍ଡ଼। ଆମେ ଜାଣିଛୁ ସରକାର କୋଉଭଳି ଭାବରେ ରାସନ କାର୍ଡ଼ରେ ମହା ଦୁର୍ନୀତି ଏଠି କରିଛି। ତେଣୁ ତାଙ୍କ ଦଳୀୟ ଆଧାରରେ ଇଏ ରାସନ କାର୍ଡ଼କୁ ଦେଖିକି BPL କାର୍ଡ଼କୁ ନ ମାନିବା, ନ ମାନିକିରି କେବଳ ରାସନ କାର୍ଡ଼ ଦ୍ୱାରା ତାଙ୍କ ଲୋକଙ୍କୁ ସେମାନେ ୟା ଭିତରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। ସେଇଥିପାଇଁକି ତରବରିଆ ଭାବରେ ୟାକୁ ସର୍ବସମ୍ମତ ସମସ୍ତଙ୍କ ଆଗରେ ୟାର ଖୁଲାସା ନ କରିକିରି କିଛି ଲୋକଙ୍କୁ ଲଗେଇକିରି, ନିଜସ୍ୱ ଏଜେନ୍ସିକୁ, ତାଙ୍କ ଦଳୀୟ ଏଜେନ୍ସିକୁ ଲଗେଇକିରି କିଛି ଲୋକଙ୍କୁ ଚିହ୍ନିକିରି ଏଇ କାର୍ଡ଼ଟା ଦେଇକିରି, ଯେଉଁଟାକୁ LRC କୁହାଯାଉଛି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ, ସେଥିରେ ସେ ଜାଗା ମିଶନର ଆୱାର୍ଡ ନେବାକୁ ପ୍ରଚେଷ୍ଟା କରିଛନ୍ତି ଏ ସରକାର। ୟାଙ୍କର ଏଇ ଯେଉଁ ବ୍ୟବସ୍ଥାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏଇ ଯେଉଁ ଆୱାର୍ଡ ପାଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଏଇ କଥାକୁ ରଖିବାକୁ ଚାହୁଁଛୁ ଯେ ସରକାର ମିଛ ତଥ୍ୟ ଦେଇକିରି ଆୱାର୍ଡ ନେଇଛନ୍ତି। ସରକାର ପ୍ରଥମ ସ୍ଥାନରେ ନାହାନ୍ତି, ସପ୍ତମ ସ୍ଥାନରେ ଅଛନ୍ତି। ସିଏ ୱିନର ନୁହନ୍ତି, ସିଏ ଜଣେ ଫାଇନାଲିଷ୍ଟ। ଆଉ ଏଇଠି ଏଇଠି 51,000 ଲୋକଙ୍କୁ କେବଳ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ, ଯୋଉଟା ପଟ୍ଟା ନୁହେଁ, ସେଇ ଜିନିଷ ଦେଇକିରି ନିଜେ ସେଠି କହୁଛନ୍ତି କ'ଣ ନା, ଆମେ 2,00,000 ଲୋକଙ୍କୁ ପଟ୍ଟା ଦେଇଦେଲୁ। ଇଏ ସିଧାସଳଖ ମିଛ। ଆଉ ଇଏ ସରକାରଙ୍କର ଯୋଉ 5T ର ଡିଣ୍ଡିମ, ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସି, ଇଏ କ'ଣ ଟ୍ରାନ୍ସପେରେନ୍ସି? ଆପଣଙ୍କର ତ ୱେବସାଇଟ୍ ଖୋଲୁନାହିଁ, ଆପଣ ତ କହିପାରୁନାହାନ୍ତି ଯେ ଆପଣ ଅସଲରେ କେତେ ଲୋକଙ୍କୁ କୋଉ ସୁବିଧା ଦେଇଛନ୍ତି। ଯଦି ଗୋଟେ ଲୋକ ତାର ଯୋଉ କାଗଜ ଆପଣ ଦେଇଛନ୍ତି ତାକୁ ନେଇକିରି ସେ ବ୍ୟାଙ୍କର ଲୋନ୍ଟେ ଉଠେଇ ପାରିଲାନି, ସିଏ ତାର ଘର ପାଇଁକି ଆପ୍ରୁଭାଲ୍ଟେ ନେଇପାରିଲାନି, ତାହେଲେ ସେ କାଗଜ ଖଣ୍ଡକର ଲାଭ କ'ଣ? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ଏବଂ ରାଜ୍ୟ ସରକାରଙ୍କର ସବୁ ଯୋଜନା ଭଳିଆ ଏ ଯୋଜନାକୁ ମଧ୍ୟ କେବଳ ଅଳିଆ ଗଦାରେ ପକେଇବା ଛଡ଼ା ୟାର ଭବିଷ୍ୟତ କିଛି ନାହିଁ। ଚାଲ ମିଥ୍ୟା ତଥ୍ୟର ମହାନାୟକ ନବୀନ ବାବୁଙ୍କର ୟା ଉଲ୍ଟେ ପ୍ରହେଳିକା ଏବଂ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ପ୍ରଚାର ପ୍ରସାରରେ ଯେଉଁଭଳି ଲଗେଇଛନ୍ତି ନିଜର ହାଇଟ୍ ବଢେଇବାକୁ, ଇଏ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ଆଉ ଆଜିର ପ୍ରେସକୁ ଆପଣମାନେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୁଁ ଭାବୁଛି ଯେ ନାଗରିକ ସଂଶୋଧନ ବିଲ୍ ଉପରେ ଅଲରେଡି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନେକ କଥା କହିସାରିଲେଣି, ଆଉ କୌଣସି ପ୍ରଶ୍ନ ତା ଉପରେ ବାକି ନଥିବ। ଯେଉଁମାନେ ଦେଶରେ ଅବ୍ୟବସ୍ଥା ଦୀର୍ଘ ବର୍ଷ ଧରି କରି ଆସୁଥିଲେ, ଯେତେବେଳେ ବ୍ୟବସ୍ଥା ହବ ତାଙ୍କୁ ନିଶ୍ଚିତ ଭାବରେ ବହୁତ ବାଧିବ। କାରଣ ବ୍ୟବସ୍ଥା
କଙ୍କଡ଼ା କୁ ଗୋଳିଆ ପାଣି ସୁହାଏ। ଯେତେବେଳେ ବ୍ୟବସ୍ଥା ସୁଧୁରିବ ସେତେବେଳେ ବହୁତ ଲୋକ ଅସ୍ୱସ୍ତିକର ମନେ କରିବେ ନିଜକୁ। ତେଣୁ ଇଏ କଂଗ୍ରେସ ରାଜ୍ୟ ସେଇ ଅବସ୍ଥା ହେଇଛି। 70 ବର୍ଷର ପାପକୁ ଢାଙ୍କିବାକୁ ଚେଷ୍ଟା କରୁଛି।